ହରିଶଙ୍କର କିଏ? କାହିଁକି ଗୋଟିଏ ନାମରେ ଗୋଟିଏ ସ୍ଥାନରେ ପୂଜା ପାଉଛନ୍ତି ହରି ଏବଂ ଶଙ୍କର? ଆସନ୍ତୁ ଜାଣିବା ହରିଶଙ୍କର ମନ୍ଦିରର ଗୁପ୍ତ ରହସ୍ୟ। ଓଡ଼ିଶାର ବଲାଙ୍ଗୀର ଜିଲ୍ଲା ଗନ୍ଧମାର୍ଦ୍ଦନ ପର୍ବତ ନିକଟରେ ଅବସ୍ଥିତ ହରିଶଙ୍କରଙ୍କ ଭବ୍ୟ ମନ୍ଦିର। ଓଡ଼ିଶା ରାଜ୍ୟରେ ଏମିତି କିଛି ମନ୍ଦିର ନାହିଁ ଯେଉଁଠାରେ ହରି ଏବଂ ଶଙ୍କର ଗୋଟିଏ ଜାଗାରେ ପୂଜା ପାଉଥିବେ। ପୌରାଣିକ ମତ ଅନୁସାରେ ଯେତେବେଳେ ପଞ୍ଚୁ ପାଣ୍ଡବଙ୍କର ବନବାସ ହୋଇଥିଲା, ସେତେବେଳେ ସେମାନେ ଏହି ଗନ୍ଧମାର୍ଦ୍ଦନ ପର୍ବତ ପାଖରେ ବହୁତ ଦିନ ବାସ କରୁଥିଲେ। ସେତେବେଳେ ସେମାନଙ୍କୁ ଏକ ପିତୃଶ୍ରାପ ହୋଇଥିଲା। ସେହି ପିତୃଶାପରେ ସେମାନଙ୍କୁ ଆବଶ୍ୟକ ଥିଲା ଏକ ଗଣ୍ଡାର ମାଂସ। ସେଥିପାଇଁ ବଡ଼ ଭାଇ ଯୁଧିଷ୍ଠିର ସେମାନଙ୍କୁ ଚାରି ଭାଇଙ୍କୁ ଚାରି ଦିଗକୁ ପଠାଇ ଦେଇଥିଲେ। ସେମାନଙ୍କ ମଧ୍ୟରୁ ସଖା ଅର୍ଜୁନ ଗନ୍ଧମାର୍ଦ୍ଦନ ପର୍ବତ ପାଖକୁ ଆସିଥିଲେ। ଅର୍ଜୁନ ଯେତେବେଳେ ଘନ ଜଙ୍ଗଲ ଭିତରେ ଖୋଜି ବୁଲୁଥାନ୍ତି ଗଣ୍ଡାକୁ, ସଖା ଅର୍ଜୁନ ଅନେକ ସମୟ ଗଣ୍ଡାକୁ ଖୋଜି ଖୋଜି କ୍ଳାନ୍ତ ହୋଇ ବସି ପଡ଼ିଲେ ଗୋଟେ ଗଛ ମୂଳେ। ଗଛ ମୂଳେ କିଛି ସମୟ ବସିଲା ପରେ ଅର୍ଜୁନଙ୍କୁ ଘନ ଜଙ୍ଗଲ ଭିତରୁ ଏକ ଅଜଣା ପଶୁ ଦୃଶ୍ୟମାନ ହେଲା। ସେ ଆଉ କାଳ ବିଳମ୍ବ ନକରି ସେ ଅଜଣା ପଶୁର ମୁଣ୍ଡକୁ ଆଣିବା ପାଇଁ ତାଙ୍କର ସପ୍ତଭେଦୀ ତୀରକୁ ପଠାଇଥିଲେ। ଏହାପରେ ସେହି ସପ୍ତଭେଦୀ ତୀର ସେ ଅଜଣା ପଶୁର ମୁଣ୍ଡ କାଟି ଆଣି ସଖା ଅର୍ଜୁନଙ୍କ ହାତରେ ଦେଇଥିଲା। ଯେତେବେଳେ ଅର୍ଜୁନ ତାଙ୍କ ହାତରେ ସେହି ମୁଣ୍ଡକୁ ଦେଖିଲେ, ସେ କେଉଁ ଅଜଣା ପଶୁର ମୁଣ୍ଡ ନଥିଲା, ସେ ଏକ ନିରୀହ ଗାଈର ମୁଣ୍ଡ ଥିଲା। ସେହି ଗାଈଟି ପ୍ରତିଦିନ ଭଳି ଏକ ଶିବଲିଙ୍ଗ ଉପରେ କ୍ଷୀରଦାନ କରୁଥାଏ। ଏହା ଦେଖି ସଖା ଅର୍ଜୁନ ନିଜ ମନେ ମନେ ପଶ୍ଚାତାପ କଲେ। ସେ ନିଜକୁ ନିଜେ ଏକ ଗୋହତ୍ୟାକାରୀ ବା ଗୋହତ୍ୟା ଦୋଷୀ ଭାବେ ସାବ୍ୟସ୍ତ କଲେ। ସଖା ଅର୍ଜୁନ କେମିତି ସେ ଗୋହତ୍ୟାରୁ ମୁକ୍ତି ପାଇବେ, ସେଥିପାଇଁ ସେ ଶ୍ରୀକୃଷ୍ଣଙ୍କୁ ସ୍ମରଣ କଲେ। ଯେତେବେଳେ ସେ ପ୍ରଭୁ ଶ୍ରୀକୃଷ୍ଣଙ୍କୁ ସ୍ମରଣ କରୁଥାନ୍ତି, ସେହି ସମୟରେ ପ୍ରଭୁ ଶ୍ରୀକୃଷ୍ଣ ତାଙ୍କ ଆଗରେ ଆସି ଆବିର୍ଭାବ ହେଲେ ଏବଂ କହିଲେ, ସଖା ଅର୍ଜୁନ, ତମେ ଯେଉଁ ଦୋଷ କରିଛ ତାହା ଅଜ୍ଞାତରେ କରିଛ, ତେଣୁ ତୁମର ଦୋଷକୁ ମୁଁ ମାର୍ଜନା କଲି। ଏହା ଶୁଣି ଅର୍ଜୁନ କହିଲେ, ଆପଣଙ୍କ କଥା ସତ, କିନ୍ତୁ ଦୋଷ କରିବି ମୁଁ, ଆପଣ କାହିଁକି ମାର୍ଜନା କରିବେ? ଏହା ଶୁଣି ବିଷ୍ଣୁ କହିଲେ, ଏଥିପାଇଁ ଏକ ଯଜ୍ଞ କରିବାକୁ ପଡ଼ିବ। ଏହି ଯଜ୍ଞର ନାମ ହେଲା ଅର୍ଜୁନ ଗୋ ସଂସ୍କାର। ଅନେକ ଋଷିମୁନିଙ୍କୁ ଡକାଗଲା ଏବଂ ସେହି ଗାଈଟିକୁ ପୁନର୍ଜୀବିତ କରିବା ପାଇଁ ସେହି ଯଜ୍ଞରେ ମନ୍ତ୍ର ଉଚ୍ଚାରଣ କରାଗଲା। ସେହି ଯଜ୍ଞରେ ବିଷ୍ଣୁ ଏବଂ ଶିବ ଗୋଟିଏ ସ୍ଥାନରେ ଅର୍ଜୁନଙ୍କୁ ଦର୍ଶନ ଦେଇଥିବାରୁ ଅର୍ଜୁନ ସେହି ଗୋହତ୍ୟା ଦୋଷରୁ ମୁକ୍ତି ପାଇଥିଲେ। ସେହି ସମୟରେ ହରି ଏବଂ ଶଙ୍କର କହିଲେ, ତୁମ୍ଭ ପାଇଁ ଆମେ ଆଜି ଗୋଟିଏ ସ୍ଥାନରେ ଆବିର୍ଭାବ ହୋଇପାରିଲୁ ଏବଂ ତୁମ୍ଭେ ପ୍ରଥମ ଥର ପାଇଁ ଆମ ହରିଶଙ୍କର ବେଶ ଦର୍ଶନ କରିଛ, ତେଣୁ ଆମେ କଳିଯୁଗରେ ଏହିଠାରେ ହରିଶଙ୍କର ନାମରେ ପୂଜା ପାଇବୁ। କଳିଯୁଗରେ ଏହି ମନ୍ଦିରକୁ କନ୍ଧ ସମ୍ପ୍ରଦାୟର ଲୋକମାନେ ପୂଜାରୀ ରୂପରେ ପୂଜା କରୁଛନ୍ତି। କନ୍ଧ ସମ୍ପ୍ରଦାୟର ଲୋକମାନେ ସେତେବେଳେ ଗନ୍ଧମାର୍ଦ୍ଦନ ପର୍ବତକୁ କନ୍ଦମୂଳ ଖୋଳିବା ପାଇଁ ଯାଉଥିଲେ। ଜଣେ ସ୍ୱାମୀ ସ୍ତ୍ରୀ ଗନ୍ଧମାର୍ଦ୍ଦନ ପର୍ବତ ଉପରକୁ କନ୍ଦମୂଳ ଖୋଳିବା ପାଇଁ ଯାଇଥିଲେ। କନ୍ଦମୂଳ ଖୋଳିବାକୁ ଶାବଳ ମାରିବାରୁ ମାଟି ତଳୁ ଜୋରରେ ଶବ୍ଦ ଆସିଲା। ସେ କ'ଣ ଶବ୍ଦ ହେଲା ବୋଲି ସେଠାରୁ ଡରିକି ପଳାଇଲେ। ସେଦିନ ରାତିରେ ତାଙ୍କୁ ସ୍ୱପ୍ନ ହେଲା ଯେ ତମେ ଯେଉଁଠାରେ କନ୍ଦମୂଳ ଖୋଳୁଥିଲ, ତ୍ରେତୟା ଯୁଗରେ ଅର୍ଜୁନଙ୍କ ଦ୍ୱାରା ଆମେ ହରିଶଙ୍କର ରୂପରେ ସେଠାରେ ପୂଜା ପାଉଥିଲୁ। କଳିଯୁଗରେ ଯେହେତୁ ତମେ ମୋତେ ସେଠାରୁ ପ୍ରଥମେ ପାଇଛ, ତେଣୁ ଆଜିଠାରୁ ତମେ ମୋତେ ସେଠାରେ ପୂଜା କରିବ। ମୋତେ ସେଠାରୁ ବାହାର କର। ଯେହେତୁ ତୁମ୍ଭେମାନେ ମୋତେ ପାଇଛ, ତୁମ ସମ୍ପ୍ରଦାୟର ଲୋକମାନେ ମୋତେ ପୂଜା କରିବେ। ଆଉ ମୁଁ ପାଟନାଗଡ଼ର ରାଜାଙ୍କୁ ସ୍ୱପ୍ନାଦେଶ ହୋଇଛି ଯେ ସେଠାରେ ସେ ମୋର ଏକ ଭବ୍ୟ ମନ୍ଦିର ନିର୍ମାଣ କରିବେ। ଏହାପରେ ଦ୍ୱାଦଶ ଶତାବ୍ଦୀରେ ଚୌହାନ ବଂଶର ରାଜା ସେଠାରେ ଏକ ଭବ୍ୟ ମନ୍ଦିର ନିର୍ମାଣ କରିଥିଲେ। ଆଉ ସେବେଠାରୁ ହରିଶଙ୍କର ନାମରେ ଶିବ ଏବଂ ବିଷ୍ଣୁ ସେଠାରେ ପୂଜା ପାଉଛନ୍ତି। ଆଜି ପାଇଁ ଭିଡ଼ିଓଟି ଏତିକି। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଆମ ଚ୍ୟାନେଲକୁ ଏକ ଲାଇକ୍ କରି କମେଣ୍ଟରେ ଜୟ ଜୟ ହରିଶଙ୍କର ଲେଖିଦିଅନ୍ତୁ।